बालेश्वर जिला बानगा ब्लॉक आरुहा ग्राम रे अघटन भागवत टुंगी रे भोग खाई शताधिक ग्रामवासी झाड़ा बांति रे आक्रांत होइछन्ते। या सह जणे नाबालिका को मृत्यु मध्य घटिछि। ग्राम रे 100 रु अधिक लोके झाड़ा बांति रे आक्रांत होई गोपालपुर सोर एवं बालेश्वर डाक्तरखाना रे चिकित्सित होइछन्ते। ग्राम रे मेडिकल टीम पहुंची चिकित्सा आरंभ करिछि। बालेश्वर आम प्रतिनिधि संजय मालिक आम सहित जोड़ी आलोचना करबा एवं पूरा अपडेट मध्य नबा। संजय, जो अघटन घटी जो खबर आसुची आरुहा ग्राम रे प्रकृतरे केउ भागवत टुंगी जोठारे को जाइथिले एवं ग्रामवासी एवं भोग खाइथिले आ जने नाबालिकार मध्य मृत्युर संगीन अभियोग आसुची प्रकृतरे कोन पूरा घटना थिला जानिबा को चाहिबो। ଦେଖନ୍ତୁ ନିବେଦିତା, ଗତକାଲି ରାତିରେ ଗ୍ରାମ ପକ୍ଷରୁ ଯେଉଁ ବାହାନଗା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତ ଆରୁହା ଗ୍ରାମରେ ଏକ ଭାଗବତ ଟୁଙ୍ଗି ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଗ୍ରାମର ପାଖାପାଖି ଶତାଧିକ ଲୋକମାନେ ଯୋଗ ଦେଇଥିଲେ ଏବଂ ସେଠାରେ ଶେଷରେ ରାତିରେ ଭୋଗ ଖାଇ ଘରକୁ ଫେରିଥିଲେ ଏବଂ ତାହାପରେ ଯେଉଁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା, ମୁଣ୍ଡ ବୁଲେଇବା ସହିତ ବାନ୍ତି ହୋଇଥିଲା ଏବଂ ଆପଣ କହିପାରିବା କି ରକ୍ତବାନ୍ତି ମଧ୍ୟ ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ପାଖାପାଖି ଗ୍ରାମର ଶତାଧିକ ଗ୍ରାମବାସୀ ପିଲା ଯୁବକ ଏବଂ ବୃଦ୍ଧ ମାନେ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ଆପଣ ସ୍ୱର ଏବଂ କନ୍ତାପଡ଼ା ଏବଂ ବାଲେଶ୍ୱର ଯେଉଁ ଜିଲ୍ଲା ମେଡିକାଲ ରହିଛି ତାହା ଏଠାରେ ଆସିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଉ ସବୁଠୁ ଅଭାବନୀୟ କଥା ହେଉଛି ଯେଉଁ ନାବାଳିକା ରହିଛନ୍ତି, ସେଇ ଗ୍ରାମର ଯେଉଁ ନାବାଳିକା ରହିଛନ୍ତି ସେ ନାବାଳିକାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ଘଟଣାସ୍ଥଳରେ ଜଣେ ମେଡିକାଲ ଟିମ୍ ଯାହାର ତତ୍ତ୍ୱାବଧାନରେ ରହିଛି ଡକ୍ଟର ଧୀରେଶ ଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଗୋଟିଏ ମେଡିକାଲ ଟିମ୍ ଯାଇ ଗ୍ରାମରେ ପହଞ୍ଚିଛି ଏବଂ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ନିବେଦିତା, ସଞ୍ଜୟ, ଆପଣ ଯେମିତି କହୁଥିଲେ ଯେ ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କାରଣ କ'ଣ ଏବଂ କାହିଁକି ମୃତ୍ୟୁର ଚିତ୍ର ସାମ୍ନାକୁ ଆସିଲା ଏବଂ କାହିଁକି ଏତେ ଲୋକେ ଆକ୍ରାନ୍ତ ହେଲେ, ଝାଡ଼ା ବାନ୍ତିରେ ପଡ଼ିଲେ, ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି? ଦେଖନ୍ତୁ ନିବେଦିତା, ଆମେ ଯାହା ପ୍ରଶାସନ ସ୍ତରରୁ ସୂଚନା ନେବା ପାଇଁ ଚେଷ୍ଟା କରିଥିଲୁ ଯେ ଏଇ ଯୋଉ ଭାଗବତ ଟୁଙ୍ଗି ଆୟୋଜନ କରାଯାଇଥିଲା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା ବା ପରମିଶନ ନିଆଯାଇ ନଥିଲା ଏବଂ ଶତାଧିକ ଲୋକେ ସେଠି ଏକତ୍ରିତ ହୋଇଥିଲେ ଏବଂ ଯାହା ଡାକ୍ତରୀ ଦଳଙ୍କର ଅନୁମାନ ରହିଛି କି ଏଇ ଯୋଉ ଘଟଣା ଖାଦ୍ୟର ଯୋଉ ଫୁଡ୍ ପଏଜନିଂ ହେତୁ ହେଇଛି ଏବଂ ଯୋଉ ନାବାଳିକ ଏବଂ ବାଳକ ବାଳିକା ମାନେ ରହିଛନ୍ତି ସେମାନେ ଖାଦ୍ୟ ଖାଇବା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଯେହେତୁ ଫୁଡ୍ ପଏଜନରେ କୌଣସି ଜିନିଷ ମାନେ ବିଷାକ୍ତ ଜିନିଷ ମିଶିଥାଇପାରେ ଏବଂ ଯାହାକୁ ନେଇକି ଯୋଉ ନାବାଳିକା ମୃତ୍ୟୁବରଣ କରିଛନ୍ତି। ସଞ୍ଜୟ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ପ୍ରଶାସନିକ ସ୍ତରରେ କେହି ପ୍ରଶାସନିକ ବ୍ୟକ୍ତିବିଶେଷ ଆସିଲେଣି କି ଗ୍ରାଉଣ୍ଡ ଜିରୋକୁ, ଲୋକଙ୍କ ସହିତ ଭେଟିଲେଣି କି ଏବଂ ଯେଉଁ ନାବାଳିକାଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ସହିତ କଥା ହେଲେଣି କି? ଦେଖନ୍ତୁ, ସେ ଯୋଉ ଗ୍ରାମର ଭଗବାନ ଧଳ ରହିଛନ୍ତି, ତାଙ୍କର 5 ବର୍ଷର ଝିଅଙ୍କର ମୃତ୍ୟୁ ଘଟିଛି। ଯେହେତୁ ଏ ଘଟଣାଟି ଗତକାଲି ରାତି ବିଳମ୍ବିତ ରାତିରେ ଘଟିଥିଲା ଏବଂ ଯେହେତୁ ବର୍ତ୍ତମାନ ପରିସ୍ଥିତି କୋଭିଡ ସମୟରେ କେହି ନେତା ବା ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିଲେ, କିନ୍ତୁ ଆଜି ସକାଳେ ଯାହା ସୂଚନା ରହିଛି କିଛି ରାଜନୈତିକ ବ୍ୟକ୍ତି ତଥା ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି, ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଆଉ ଗୋଟେ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ସମୟରେ ଯୋଉଭଳି କୋଭିଡ ପରିସ୍ଥିତିରେ ଡାକ୍ତରଖାନାରେ ବେଡ୍ ଅଭାବ ଦେଖାଦେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେହି ପରିସ୍ଥିତିରେ ଏଭଳି ଏକ ଆୟୋଜନ କରାଯାଇ ଗ୍ରାମର ଅଧିକ ଲୋକ ଯୋଉଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆପଣ ସେଠି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ଶତାଧିକ ଲୋକ ଯେହେତୁ ତାଙ୍କ ଦେହ ଖରାପ ହେଇଛି ସେମାନେ ଆସି ମେଡିକାଲ ପହଞ୍ଚି ନ ପାରି ସେଠି ଗୋଟେ ବିଦ୍ୟାଳୟ ଅଛି, ଆରୁହା ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟରେ ସମସ୍ତେ ଆକୁଳ ନିବେଦନ କରୁଥିଲେ ଡକ୍ଟରଙ୍କୁ କି ଆମକୁ କୌଣସି ପ୍ରକାର ଚିକିତ୍ସା କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଯେହେତୁ ଡାକ୍ତରୀ ଟିମ୍ ଯୋଉ ଆସିଥିଲା ଅଳ୍ପ ସଂଖ୍ୟକ ଥିଲେ, ସେଥିପାଇଁ ଶତାଧିକ ଗ୍ରାମବାସୀ ଚିକିତ୍ସା ମଧ୍ୟ ସେଠି ସାମାନ୍ୟତମ ଅଭାବ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଟିକେ ଆୟତ୍ତରେ ଅଛି, ବିଭିନ୍ନ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି, ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଟିକେ ସ୍ଥିତି ଆୟତ୍ତ ଅଛି ଆମେ କହିପାରିବା। ନିବେଦିତା,
ओके बहुत बहुत धन्यवाद संजय मालिक आम बालेश्वर प्रतिनिधि जहाँ आमको कहते जे किभली भाव जो अघटनर चित्र सामना को आसुची बालेश्वर जिला बाहनगा ब्लक आरुहा ग्रामर जे प्रकृत में क्यों कारण आज एभल एक अघटन घटला और जो नाबालिका मृत्यु होगा प्रकृत प्रशासनिक अधिकारी सहित भेटिले कि ना एवं सब बड़ कथ हूँ कारण कौन कहीं फुड पॉइजनिंग है खाद्य से भाई कौन विषाक्त जिनस मिशी कि यार गोटे बड़ तदंत होवश्यकता रही है।